ନାଇଁ ଆକ୍ଚୁଆଲି ମୋର ମୁଣ୍ଡର ଅପରେସନ୍ ହେଇଛି, ଡକ୍ଟର ମନା କରିଛି ପିନ୍ଧିବାକୁ, ଯେତେବେଳେ ଏମର୍ଜେନ୍ସି ନାଇଁ। ହେଲମେଟ ଅଛି, ଆରେ ସାଇଡ଼ ଯାଉଛି ଭାଇ, ଠିକ୍ ଅଛି। ଆଜି ସାର୍ ଆଜି ସାର୍ ପିନ୍ଧିବାର ଅଛି, ଠିକ୍ ଅଛି ସରି। ଆଜ୍ଞା ହେଲମେଟ ପିନ୍ଧୁ ସବୁବେଳେ, ଆଜି ମୁଣ୍ଡଟା ପିନ୍ଧୁଛି ବୋଲି ଭଲ ଲାଗୁନି ବୋଲି ପିନ୍ଧୁ। ହଉ ଆଜ୍ଞା ପିନ୍ଧୁଛି, ଆଜ୍ଞା ଆପଣ ସଚେତନ କଲେ ମୁଁ ସେଥିପାଇଁ ପିନ୍ଧି ଦେଉଛି। ପିନ୍ଧୁଲୁ ହଁ ଅଛି, ଅଛି ଯେ ଚର୍ଚ୍ଚରୁ ପଳେଇ ଆସିବି। ହଁ ସରି ଆଇ ଭୁଲ, ମୁଁ ଭୁଲ ଲାଗୁଛି ମୋର, ଆଇ ଏମ୍ ସରି ଆଜ୍ଞା ସରି। କ'ଣ କରିବା ସାର୍, ଫାଇନ୍ଟା ଭଲ କାମ ନିଜ ସିଟ୍ ବେଲ୍ଟ ଲଗେଇ ନାହାନ୍ତି। ସରି ମ୍ୟାଡ଼ାମ, ଏଇଠି ପାଖକୁ ଖାଲି ଯାଉଥିଲି, ଠିକ୍ ଅଛି ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି, ସରି ଏଇଟା ମୋର ଭୁଲ ହେଇଯାଇଛି। ନାଇଁ ନାଇଁ ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ହେଲମେଟ୍ ପିନ୍ଧିନି, ମୁଁ ପଳେଇ ଆସିଛି, ବ୍ୟସ୍ତରେ ଥିଲି। ଆପଣଠୁ ହେଲମେଟ୍ ପିନ୍ଧିବା ବାଧ୍ୟ, ହେଲମେଟ୍ ଅଛି ପାଖରେ, ଏ ପାଖରୁ ବାହାରିଲି ତ ଆଉ, ଏଇଠୁ ବାହାରିଲି ତ ଆଉ, ନାଇଁ ମୁଁ ପାଖରୁ ଜଷ୍ଟ ଆସିଲି। କହୁଥିଲି ଯିବାନି ଯିବାନି, ଏମିତି ବି ହେଲମେଟ୍ ଥାଇକି ବି ହେଉଛି, କ'ଣ କରାଯିବ, ହେଲମେଟ୍ ଥାଇକି ବି ହେଉଛି। ହଁ ପିନ୍ଧେ, ମୁଁ ସବୁବେଳେ ପିନ୍ଧେ ତ, ଏଇ ଜଷ୍ଟ ପାଖରେ ତ ଏତିକି ପିନ୍ଧିନି ଆଉ, ନା ନା ବାହାନା କେବେ କରେନି। ଆପଣ ଦେଖିବେ ଏଇ ଗାଡ଼ି ନମ୍ବର ନୋଟ୍ କରି ରଖନ୍ତୁ, ହେଲମେଟ୍ ପିନ୍ଧିଛି କି ନାହିଁ ଜାଣିବେ। ଏତେ ସଚେତନ ହେଲା ପରେ ଆପଣ କ'ଣ ପାଇଁ ହେଲମେଟ୍ ପିନ୍ଧିଲେ? ସେଠି ପୂଜା ଦେଖିବା ପାଇଁ ଆସିଥିଲୁ ଜଷ୍ଟ, ଠିକ୍ ଅଛି ନେକ୍ସଟ ନେକ୍ସଟ ଓକେ ଓକେ।